ମୁଁ ଦୃଢ଼ତାର ସହିତ କହିବି ମୁଁ ନିଜେ ଯାଇଛି 3 ବ୍ଲକ ବୁଲିଛି ଏବଂ ନୂଆପଡ଼ା ସହର ବୁଲିଛି ଲୋକଙ୍କ ମତ ନେଇଛି ଲୋକେ ମାଇଣ୍ଡ ମେକଅପ୍ କରିଛନ୍ତି କାଶୀରାମ ବାବୁଙ୍କ ଘର ହେଉଛି ନୂଆପଡ଼ା ଆଦିବାସୀ କୂଳରେ ଜନ୍ମ ସେ ମାଟିରେ ଜନ୍ମ ବିଜେଡ଼ି ଯାହାକୁ ଦେଇଛି ତାଙ୍କ ଘର ପଦ୍ମପୁର ଏବଂ ସେ ଲୋକାଲ ଲୋକ ନୁହଁ ଏବଂ ବିଜେପି ଯାହାକୁ ଦେଇଛନ୍ତି ତାଙ୍କ ଘର ହେଉଛି ଗୁଜୁରାଟ ଲୋକାଲ ଲୋକ ସେ ତେଣୁ ସେ ଫାଇନାଲ କରିଦେଇଛନ୍ତି ସବୁ ସରକାର ଅବହେଳା କରିଛି ନୂଆପଡ଼ା ପ୍ରତି ମୁଁ ବି ଅନୁଭବ କରିକି ଆସିଲି କିଛି ନାହିଁ ସେଠି କଲେଜରେ ଅଧ୍ୟାପକ ନାହାନ୍ତି ଡାକ୍ତରଖାନାରେ ଗୋଟେ ଡାକ୍ତରଖାନା ବକ୍ତବ୍ୟ କରିଥିଲେ ଡାକ୍ତର ନାହାନ୍ତି ପିଇବା ପାଣି ମିଳୁନି ବ୍ଲକରେ ଷ୍ଟାଫ୍ ନାହାନ୍ତି କଲେକ୍ଟରେଟ୍ ଷ୍ଟାଫ୍ ନାହାନ୍ତି ଏକ୍ଜିକ୍ୟୁଟିଭ୍ର ଇଲେକ୍ଟ୍ରିସିଟି ନାହିଁ ନାହିଁ ରେ ନୂଆପଡ଼ା ରହିଛି ବ୍ୟାକୱାର୍ଡ ହେଇ ଭୋଟ ପାଇଁ ମନମୋହନ ସାମଲ ବିଜେପି ସଭାପତି କହିଲେ ମେଡ଼ିକାଲ କଲେଜ ଅର୍ଡ଼ର କରିଦେଇଛି ମୋ ପେଡ଼ିରେ ପୂରେଇକି ରଖିଛି ଭୋଟ ସରିଲେ ପେଡ଼ିରୁ କାଢ଼ିକି ତାଙ୍କୁ ଦେବି ଲଜ୍ଜା ଅଲାଜୁକ ଷ୍ଟେଟମେଣ୍ଟ 1.5 ବର୍ଷ ରହିଲ କରିପାରିଲନି 500 ଦିନ ଚାଲିଗଲା ଇଲେକ୍ସନ୍ ଯେଉଁଦିନ ଇଲେକ୍ସନ୍ ତେଲିଆ କମିଶନ ଯେଉଁଦିନ ଇଲେକ୍ସନ୍ ଘୋଷଣା ହେଲା ସେଇଦିନ ସେ ଦେଉଛନ୍ତି 1700 କୋଟି ଟଙ୍କା ପ୍ୟାକେଜ ଆଉ ହବ ଏପର୍ଯ୍ୟନ୍ତ କରିପାରିଲନି ଆହୁରି କରିବ ତେବେ ଧପାମି ଚଳିବନି ଆଜ୍ଞା ଚର୍ଚ୍ଚା ହେଉଛି ଆପଣ ମହାନଦୀକୁ ନେଇକି ମଧ୍ୟ ଛତିଶଗଡ଼ ନେତାଙ୍କୁ ଘେରିବେ ସେଠି ହଁ ଚାଲିଛି ଆମର ଆଉ ତମେ ଛତିଶଗଡ଼ ମହାନଦୀ ପାଣିଟା ବନ୍ଧ ପକାଇ ରଖିଦେଲ ଆମେ ଛଟପଟ ହେଉଛୁ ମୋ ନିଜର 3 ଏକର ଜମି ଚାଷ ହେଇପାରିଲାନି ପାଣି ଅଭାବ ହଜାର ହଜାର ଲୋକଙ୍କୁ ରହିଗଲା ତମେ ପାଣିଟାକୁ ବନ୍ଧ ପକାଇ ରଖିଦେଲ ତମ ପଟିଆ ଆଇଲା ବୋଲି ହେ ଅରାଜକ ମୁଖ୍ୟମନ୍ତ୍ରୀ ଟ୍ରିବ୍ୟୁନାଲ ଦେଖାନି ଶୁଣା ଟାଇମ୍ ଗଡ଼ିଆ ଟ୍ରିବ୍ୟୁନାଲ ମନମୋହନ ସାମଲ ତଳେ ବନ୍ଧଟେ ପକାଇ ଦିଅ ଟଙ୍କା 20,000 କୋଟି ଖର୍ଚ୍ଚ ହେବ 82 ଭାଗେ ଚାଷୀ ଆମେ ବଞ୍ଚିଯିବୁ ହେଇପାରୁନି ଆପଣ ଜିତିବେ ବୋଲି ଏତେ କନଫିଡେନ୍ସ କାହିଁକି ଲୋକ ମତ ସେ କହିଲେ ଆମ ଗାଁ ପୁଅ ଆମେ 90 ଭାଗ ହେଉଛୁ ଆଦିବାସୀ ଏ ଭୋଟର ଏଠିକା ଲୋକ ଆମେ ମାଇଣ୍ଡ ମେକଅପ୍ କରିଛୁ ଆମ ଭାଇକି ଦେବୁ ମେକଅପ୍ କରିଦେଇଛନ୍ତି ଭାଇକି ଦେବୁ ତେଣୁ ସେ ଜିତିବା ସୁନିଶ୍ଚିତ ଏ ଯେତେ ଖର୍ଚ୍ଚ କରନ୍ତୁ ଯେତେ ବୋବାନ୍ତୁ ଯେତେ ଫଲ୍ସ କାଗଜ ଦେଖାନ୍ତୁ ଏ କାମ ନୁହଁ କାମ ଛିଡ଼ିଗଲାଣି ଲୋକେ ଯିବେ ଭୋଟ ଦେବେ ହାତ ସୁଇ ଚିପିବେ ଗଣତି ହେବ କାଶୀରାମ ମାଝୀ ମନମୋହନ ସାମଲ କହିଛନ୍ତି ଦିଲ୍ଲୀରେ କାଗଜପତ୍ର ରେଡ଼ି ହେଲାଣି ନିର୍ବାଚନ ସରୁ ସରୁ ନୂଆପଡ଼ାରେ ମେଡ଼ିକାଲ କଲେଜ ପେଢ଼ିଟା ତାଙ୍କ କୋଠିରେ ରଖିଦେଇଛନ୍ତି ଦିଲ୍ଲୀରୁ ଅର୍ଡ଼ର ଆଣିକରି ତାଙ୍କ ପେଢ଼ିରେ ପୂରେଇକି ରଖିଛନ୍ତି ମେଡ଼ିକାଲ କଲେଜ ନୂଆପଡ଼ା ବାହାର କରିବ ଭୋଟ ଗଣତି ବାଛି ଯାଦବ ସମାଜର ଭୋଟଟା ସେଠି ଯେଉଁ 40,000 ପାଖାପାଖି ଭୋଟ ଅଛି ସେଇଟା ଫ୍ୟାକ୍ଟର ଯାଦବ ମାଇଣ୍ଡ ଆମେ ଜିତୁଛୁ ଯାଦବ ଆଦିବାସୀ ହରିଜନ ବାକି ସବର୍ଣ୍ଣ ଭୋଟ ସେଠି ମାତ୍ର 25% ଖେଚେଡ଼ି କିନ୍ତୁ ଓଡ଼ିଆ ଅସ୍ମିତା ସେଠି କାମ ନା ଛତିଶଗଡ଼ ବିହାରୀ ଅସ୍ମିତା କିଛି ଚର୍ଚ୍ଚା ହେଉଛି କଂଗ୍ରେସ ହାରିଲା ପରେ ଭକ୍ତଙ୍କ ରାଜନୀତି ଶେଷ ହେଇଯିବ ଆଗ ଦେଖ ତାର ୱିଙ୍ଗସ୍ ଆରମ୍ଭ ହେଲା ଏଇଠୁ ଜିତା ଆରମ୍ଭ ହବ ବୁଲିଯିବ ଚକ କଂଗ୍ରେସ ରାଜ କରିବ ରାହୁଲ ଗାନ୍ଧୀ ରାଜ କରିବେ ରାହୁଲ ଗାନ୍ଧୀ ହେବେ ପ୍ରାଇମ୍ ମିନିଷ୍ଟର ଭକ୍ତ ଦାସ ହେବ ମୁଖ୍ୟମନ୍ତ୍ରୀ ସମୟକୁ ନବୀନ ବାବୁଙ୍କର ଦାଦୁ କିଛି କାମ କରିବେ ନାଇଁ ନବୀନ ବାବୁ କାମ ଦେବେ ଆଉ ମନମୋହନ କାମ ଦେବେ କେହି କାମ ଦେବେ ଇଏ ମୋହନ ମାଝୀ କାମ ଦେବେ ଏଥରଟା ବାଇ ଇଲେକ୍ସନ୍ ମାନେ ଲୋକ ମାଇଣ୍ଡ ମେକଅପ୍ କରୁଛନ୍ତି କାଶୀରାମ ମାଝୀ କୁହାଯାଉଛି ଯେ ବିଜେପି ସେଠି ମନମୋହନ ଯାଦୁମଲମ ସେ କାମ ସେ ଯାଦୁ ମଲମ ହଉ ନହେଲେ କୁଣ୍ଡିଆ ମଲମ ହଉ କି ରମ୍ପା ମଲମ ହଉ ଯେତେ ଆଉ ବୋଲିଲା ଆଉ କାମ ନୁହଁ କାମ କାଶୀରାମ ମାଝୀ ଥ୍ୟାଙ୍କ ୟୁ ଧନ୍ୟବାଦ।